श्रीमंदिर रत्न भंडार प्रकृतरे तीन भागरे विभक्त चलंती भंडार बाहर भंडार ओ भीतर भंडार 1978 रे शेष थर पाई भीतर रत्न भंडार खोला जायथिला सेतेबेले प्राय 70 दिन धरी चालीथिला रत्न भंडार रे गणती ओ मणती कार्य श्री जगन्नाथ मंदिर आईन 1960 अनुजाई भीतर रत्न भंडारे थिबा अलंकार गणति मणति एवं एहार ऑडिट निर्दिष्ट समय अंतर रे हेबा कथा किंतु परंपरा अनुजाई यहाँ को निर्दिष्ट समय अंतर रे खोला जाए नाही। गत शताब्दी रे चारि थर खोला जाइथिला तथ्य अनुजाई यहाँ प्रथमे 1905 एवं 1926 रे खोला जाइथिला शेष थर भीतर रत्न भंडारर गणति मणति पाई यहाँ खोला जाइथिला 1978 मसीहारे एक छजुनिया कमिटी बाहर भंडार भीतर भंडार एवं चलती भंडारर थिबा समस्त अलंकार गणति करथिले एहा परे 1985 मसीहारे बलभद्रंक पाई आवश्यक स्वर्ण अलंकार आसीबाकु थिबारु एहा शेष थर पाई खोला जाइथिला तबे से समय रे एहार गणति किंबा मूल्यायन करा जाय नथिला 1978 मसीहारे रत्नभंडार खोला हेतला आ तार मध्ये किछि गणति हेतला ଯେତେବେଳେ ଛଅ ଜଣିଆ କମିଟି ଯାଇ ତାକୁ ତଦାରଖ କରିଥିଲେ ତାର ମଧ୍ୟ ତାଲିକା କିଛି କରାହେଇଥିଲା ତାପରେ ଆଉ ଥରେ 1985 ମସିହାରେ ପୁନର୍ବାର ଖୋଲା ହେଲା ଖୋଲି ସେଇଟା ବଳଭଦ୍ର ମହାପ୍ରଭୁ ବଳଭଦ୍ରଙ୍କର କିଛି ସୁନା ଅଳଙ୍କାର ଆବଶ୍ୟକ ପଡ଼ିବାରୁ ତାକୁ ଖୋଲା ଯାଇକରି ସେସବୁ ପରୀକ୍ଷା କରାହେଲା କିନ୍ତୁ ମାତ୍ର ସେସବୁ କାର୍ଯ୍ୟକାରୀ ହେଇପାରିନାହିଁ 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ପ୍ରାୟ 70 ଦିନ ଧରି ଚାଲିଥିଲା ଭିତର ରତ୍ନ ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ ଏହି ଗଣତି କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରେକର୍ଡ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି ଏହି ତଥ୍ୟ ଅନୁଯାୟୀ ଭିତର ରତ୍ନ ଭଣ୍ଡାରରେ 376 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏହି ଅଳଙ୍କାରର ଓଜନ ପ୍ରାୟ 4364 ଭରି ବୋଲି ଜଣାପଡ଼ିଛି ସେହିପରି ଏଥିରେ 231 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ 14878 ଭରି ରହିଛି ବାହାର ରତ୍ନ ଭଣ୍ଡାରରେ 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 8175 ଭରି ସେହିପରି ଏଥିରେ 39 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 4671 ଭରି ଥିବା ସୂଚନା ମିଳିଛି ଚଳନ୍ତି ଭଣ୍ଡାରରେ 8 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଥିବାବେଳେ ଏହାର ଓଜନ 299 ଭରି ଏବଂ 23 ପ୍ରକାରର ରୂପା ଅଳଙ୍କାର ରହିଛି ଯାହାର ଓଜନ ପ୍ରାୟ 2603 ଭରି ବୋଲି ଶେଷ ଗଣତିରୁ ଜଣାପଡ଼ିଥିଲା ରତ୍ନ ଭଣ୍ଡାର ପାଇଁ 1978 ମସିହାରେ ଗଠିତ ଛଅ ଜଣିଆ କମିଟିରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ପ୍ରହ୍ଲାଦ ରଥ ଅତିରିକ୍ତ ଏସ୍ପି ସଚିକାନ୍ତ ତ୍ରିପାଠୀ ଜିଲ୍ଲାପାଳଙ୍କ ପ୍ରତିନିଧି ଆର୍ ବିଶ୍ୱାଳ ଦୁଇ ସେବାୟତ ପ୍ରତିନିଧି ନରସିଂହ ଦାସମହାପାତ୍ର ଏବଂ ଭୀମସେନା ଗୋଚ୍ଛିକାର ରହିଥିବା ସୂଚନା ମିଳିଛି ଏ ସମସ୍ତ ଅଧିକାରୀ ଏବଂ ସେବାୟତଙ୍କ ଦସ୍ତଖତ ରତ୍ନ ଭଣ୍ଡାର ଖୋଲାଯିବା ରେକର୍ଡରେ ରହିଛି 1978 ପରେ ଭିତର ରତ୍ନ ଭଣ୍ଡାରର ତଦାରଖ ଗଣତି କିମ୍ବା ମୂଲ୍ୟାୟନ କରାଯାଇ ନଥିବାରୁ ଏହାର ଗଣତି ମଣତି ସହ ରତ୍ନ ଭଣ୍ଡାରର ସ୍ଥିତି ସମ୍ପର୍କରେ ଜାଣିବା ଆବଶ୍ୟକ ହୋଇପଡ଼ିଛି ରତ୍ନ ଭଣ୍ଡାର ବିଶେଷ କରି ଭିତର ରତ୍ନ ଭଣ୍ଡାର ମରାମତି ହେବାର ନିହାତି ଦରକାର କାରଣ 2018 ମସିହାରେ ଯେତେବେଳେ ଏଏସ୍ଆଇ ଟିମ୍ ସେଠି ପହଞ୍ଚିଲେ ବାହାର ଭଣ୍ଡାର ଭିତରକୁ ପ୍ରବେଶ କରିକି ଆପଣ ଭିତର ଭଣ୍ଡାରର ଗେଟ୍ ପାଖକୁ ଆସିବେ ସେଇଟା ହେଉଛି ଗ୍ରିଲ୍ ଗେଟ୍ ତେଣୁ ଆପଣ ଭିତରକୁ ଦେଖିପାରିବେ ସେମାନେ ସର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ ଯାହା ତାଙ୍କୁ ଜଣାପଡ଼ିଲା ସେମାନେ ଲିଖିକି ଲିଖିତ ଭାବରେ ଦେଲେ ପ୍ରଶାସନକୁ ଯେ ମରାମତି ନିହାତି ଦରକାର ଯାହା ଆପଣ ଯେମିତି କହିଲେ ପାଣି ଗଳିବାର ତାଙ୍କୁ ଏଭିଡ଼େନ୍ସ ମିଳିଲା ଆଉ ଫାଟ ବି ମଧ୍ୟ ଦେଖିଲେ ସେମାନେ କହିଲେ ନିହାତି ଦରକାର ହେଉଛି ଭିତର ରତ୍ନ ଭଣ୍ଡାର ଖୋଲା ହେଲେ ଯାଇକି ଆମେ ରତ୍ନ କ'ଣ ଅଛି କ'ଣ ନାହିଁ କ'ଣ ଅବସ୍ଥାରେ ଅଛି ସେସବୁ ଜାଣିପାରିବା କିନ୍ତୁ ଏଠି ଆପଣ ଟିକେ ଚିନ୍ତା କରନ୍ତୁ ଚାବି କାହା ପାଖରେ ଅଛି ରତ୍ନ ଭଣ୍ଡାରର ଭିତର ରତ୍ନ ଭଣ୍ଡାରର ସେଇଟା ଅଛି ଆପଣ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ କଲେକ୍ଟରଙ୍କ ପାଖରେ ଅଛି କଲେକ୍ଟର ଚାବି କେବଳ କାଢ଼ିବେ ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦେଶ ଦେବ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ନ ଚାହିଁବେ ସେତେବେଳେ ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଖୋଲିବା ସମ୍ଭବପର ନୁହେଁ
ବହୁତ ବଡ଼ କାମ, ଛୋଟିଆ କାମ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯେଉଁ ଜାଗାରେ ଅଛନ୍ତି ଯେତେ ଅଳଙ୍କାର, ସେଠି ପ୍ରଭୁ ଲୋକନାଥ ଅଛନ୍ତି। ଲୋକନାଥ ସେଠି ଜଗି ରହିଛନ୍ତି, ସେଠି ଦୈନନ୍ଦିନ ତାଙ୍କୁ ଭୋଗ ଦିଆହେଉଛି, ସେଠି ସାପ ମଧ୍ୟ ଜଗି ରହିଛି। ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେ ପରମ୍ପରାକୁ ସମସ୍ତେ ମାନିବା ଦରକାର। ଦୁଇ ହେଉଛି, ଯେଉଁମାନେ ଚାହୁଁଛନ୍ତି ଖୋଲିବା ପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଖୋଲନ୍ତୁ, କିନ୍ତୁ ନୀତି ନିୟମର ଯେଉଁ ପ୍ରକାର ବିଧି ରହିଛି ସେ ବିଧିରେ ଯିବା ଦରକାର। କାରଣ ପ୍ରଭୁଙ୍କ ପାଖରେ ନିଷ୍ଠା ନହେଲେ, ଭାବ ନହେଲେ ଏତେ ବଡ଼ ଜିନିଷ ଖୋଲିଯିବ ସମ୍ଭବପର ହେବନି। ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନେକ ରହସ୍ୟ ଓ ଧାରଣା ରହିଥିବାରୁ ଅନେକ ସରକାର ଏହି ଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ରତ୍ନଭଣ୍ଡାରର ସ୍ଥିତି ଦିନକୁ ଦିନ ଖରାପ ହେଉଥିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗ କହିବା ପରେ ଏହାକୁ ଖୋଲି ମରାମତି କରିବା ଆବଶ୍ୟକ ହୋଇପଡ଼ିଛି। ହାଇକୋର୍ଟ ଏ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଏହାକୁ ଖୋଲି ମରାମତି ସହିତ ଗଣତି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।